ଆରେ, ଇଏ ମୁଁ କଣ ଶୁଣୁଛି? ତମକୁ ଗୋଲ ରୁଟି ବନେଇ ଆସୁନି? ହଁ, ମତେ ଗୋଲ ରୁଟି ବନେଇ ଆସେନି। ହେଲେ ମା ମତେ ସକାଳେ ଚାହା ବନେଇବା ଶିଖେଇଥିଲେ ଆଉ ମୁଁ ଭଲ ବି ବନେଇଥିଲି। ହେଲେ ରୁଟି, ସବୁ ଭୁଲ ମୋ ମାର। ମୋ ମା ନା ମତେ ରାଜକୁମାରୀ ଭଳି ରଖିଥିଲା। କୌଣସି କାମ ବି ଶିଖେଇଲାନି। ସବୁ କାମ ସିଏ କରେ, ଚାହା ବନେଇବା ବି ଶିଖେଇଲାନି। ମତେ ଏ ସବୁ ଶିଖେଇବାର ଥିଲା ନା। ବାହାଘର ପରେ ସବୁ କାମ ସ୍ତ୍ରୀ ହିଁ କରେ ନା। ସମାଜରେ ତ ଏଇ ସବୁ ଚାଲିଛି। ଆରେ, ଅଜବ, ତମ ଘର ଲୋକ ବାହାଘର କରିଦେଲେ କିନ୍ତୁ କାମ ଶିଖେଇ ନାହାନ୍ତି। ହଁ, ମୋ ଘର ଲୋକ ଭୁଲ କରିଛନ୍ତି, ମୁଁ ବୁଝିପାରୁଛି। ତମ ଭଉଣୀ, ତାଙ୍କର ବି ତ ବାହାଘର ହବ ନା? ତାଙ୍କୁ ତ ସବୁ କାମ ଆସୁଥିବ। କଣ ସବୁ କରିପାରନ୍ତି ସିଏ? ହଁ, ତାକୁ ସବୁ ଆସେ। ତାକୁ ସେ ତ ଆଜି ଯାଏଁ କିଛି କାମ ଶିଖିନି। ତାମାନେ ସିଏ ବି ମୋ ଭଳିଆ। ତାମାନେ ତାଙ୍କୁ ବି ତ ଶାଶୁ ଘରେ ମୋ ଭଳି ଏମିତି ତାନା ଶୁଣିବାକୁ ପଡିବ। ସମାଜରେ ତ ଏଇ ସବୁ ହିଁ ଚାଲିଛି ନା। ବାହାଘର ପରେ ସବୁ କାମ ସ୍ତ୍ରୀ କରିବ। କଣ ହେଲା? କଣ ଭାବୁଛ ତମେ? ଗୋଟେ କଥା କହିବି ତ, ମୁଁ ମାନୁଛି ମତେ କିଛି ବି କାମ ଆସେ। ମୋ ମା ବି ମତେ କିଛି ବି କାମ କରିବାକୁ ଦିଏନି। ତମ ମା କହିଦେଲେ କି ମୁଁ ତାଙ୍କ ଘରର ବୋହୂ ନୁହେଁ, ଝିଅ ବୋଲି। ମୁଁ ଯେବେଠୁ ଏଠିକି ଆସିଛି, ମୁଁ ଅନୁଭବ କରିପାରୁଛି ମୁଁ କାହାର ଝିଅ ନୁହେଁ। ମୁଁ ଏବେ ଗୋଟେ ବୋହୂ, ଯାହାକୁ ସବୁ କାମ ଆସିବା ଦରକାର। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।